ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଭଗବତ ଗୀତା ତୃତୀୟ ଅଧ୍ୟାୟ, କର୍ମଯୋଗ। ଅର୍ଜୁନ କହିଲେ, ହେ ଜନାର୍ଦ୍ଦନ, ହେ କେଶବ, ଆପଣ ଯଦି ଭାବୁଛନ୍ତି ଯେ ସକାମ କର୍ମ ଅପେକ୍ଷା ବୁଦ୍ଧି ହେଉଛି ଉତ୍କୃଷ୍ଟତର, ତେବେ ମୋତେ କାହିଁକି ଏ ଭୟଙ୍କର ଯୁଦ୍ଧ କର୍ମରେ ନିଯୁକ୍ତ କରିବାକୁ ବାଧ୍ୟ କରୁଛନ୍ତି? ଆପଣଙ୍କର ଏଇ ସନ୍ଦିଗ୍ଧାର୍ଥକ କଥା ଶୁଣି ମୋର ବୁଦ୍ଧି ଗୋଳମାଳରେ ପଡ଼ିଯାଇଛି। ତେଣୁ କ'ଣ ମୋ ପକ୍ଷରେ ଅତ୍ୟନ୍ତ କଲ୍ୟାଣକର, ଦୟାକରି ମୋତେ କୁହନ୍ତୁ। ଶ୍ରୀ ଭଗବାନ କହିଲେ, ହେ ପୁଣ୍ୟାତ୍ମା ଅର୍ଜୁନ, ମୁଁ ପୂର୍ବରୁ ଯାହା କହିସାରିଛି ଯେ ଦୁଇ ପ୍ରକାର ଲୋକ ଅଛନ୍ତି ଯେଉଁମାନେ ଆତ୍ମଦର୍ଶନ କରନ୍ତି। କେତେକ ତାଙ୍କୁ ଭଗବାନଙ୍କୁ ପ୍ରୟୋଗସିଦ୍ଧ ମନୋଧର୍ମ ବା ମନନ ବଳରେ ଜାଣିବାକୁ ଚେଷ୍ଟା କରନ୍ତି ଏବଂ ଆଉ କେତେକ ଭକ୍ତି ଯୋଗ ମାର୍ଗରେ ସେବା ବଳରେ ତାଙ୍କୁ ଜାଣିବାକୁ ଆଗ୍ରହୀ। କେବଳ କର୍ମ ନକରି ଲୋକ କର୍ମର ପ୍ରତିକ୍ରିୟାରୁ ମୁକ୍ତ ହୋଇଯିବ ନାହିଁ କିମ୍ବା କେବଳ ସନ୍ନ୍ୟାସ ଦ୍ୱାରା ସିଦ୍ଧି ପ୍ରାପ୍ତ ହୋଇପାରିବ ନାହିଁ। ପ୍ରକୃତିଜାତ ଗୁଣ ଯୋଗୁଁ ସମସ୍ତେ କର୍ମ କରିବାକୁ ବାଧ୍ୟ ହୁଅନ୍ତି। କେହି କ୍ଷଣେ ସୁଦ୍ଧା କର୍ମ ନ କରି ରହିପାରିବ ନାହିଁ। ଯେ କର୍ମେନ୍ଦ୍ରିୟମାନଙ୍କୁ ଦମନ କରିଥାଏ କିନ୍ତୁ ମନରେ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁଗୁଡ଼ିକୁ ଚିନ୍ତା କରୁଥାଏ, ସେ ନିଜକୁ ହିଁ ଠକେ, କିନ୍ତୁ ମିଥ୍ୟାଚାରୀ ବା ଛଳନାକାରୀ ବୋଲି କୁହାଯାଏ। ଅନ୍ୟ ପକ୍ଷରେ ଯେ ମନର ସାହାଯ୍ୟରେ ଇନ୍ଦ୍ରିୟ ସଂଯମ କରି ଅନାସକ୍ତ ଭାବରେ କର୍ମଠ କର୍ମେନ୍ଦ୍ରିୟମାନଙ୍କୁ ଭକ୍ତିଯୋଗ ମାର୍ଗରେ ଭଗବତ ସେବାରେ ନିଯୁକ୍ତ କରେ, ସେ ଉତ୍କୃଷ୍ଟତର ଅଟେ। ତୁମର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କର୍ମ କରିଯାଅ, କାରଣ କର୍ମହୀନତା ଅପେକ୍ଷା କର୍ମ କରିବା ବରଂ ଉତ୍ତମ। କାମ ନ କଲେ ବ୍ୟକ୍ତି ତା'ର ଶରୀରର ରକ୍ଷା କରିପାରିବ ନାହିଁ। ବିଷ୍ଣୁଙ୍କ ପ୍ରୀତ୍ୟାର୍ଥେ ବା ଯଜ୍ଞାର୍ଥେ କର୍ମ କରିବାକୁ ହେବ, ନଚେତ୍ କର୍ମ ବ୍ୟକ୍ତିକୁ ଏ ଭୌତିକ ଜଗତରେ ବାନ୍ଧିବ। ତେଣୁ ହେ କୁନ୍ତିପୁତ୍ର, ତୁମେ ତାଙ୍କର ପ୍ରୀତ୍ୟାର୍ଥେ କର୍ତ୍ତବ୍ୟ କର୍ମ କରିଯାଅ ଏବଂ ତାହା କଲେ ତୁମେ ସର୍ବଦା ଅନାସକ୍ତ ହୋଇପାରିବ ଏବଂ ବନ୍ଧନଯୁକ୍ତ ହୋଇପାରିବ। ସୃଷ୍ଟିର ପ୍ରାରମ୍ଭରେ ପ୍ରାଣୀମାନଙ୍କର ପ୍ରଭୁ ମାନବ ଓ ଦେବତା ଆଦି ପ୍ରଜାମାନଙ୍କୁ ଯଜ୍ଞ କର୍ମ ଭଗବାନ ବିଷ୍ଣୁଙ୍କର ପ୍ରୀତ୍ୟାର୍ଥେ ଯଜ୍ଞ ସହ ପଠାଇଲେ ଏବଂ ସେମାନଙ୍କୁ ଆଶୀର୍ବାଦ ଦେଇ କହିଲେ, ଏହି ଯଜ୍ଞ କର୍ମ କର, ତୁମ୍ଭେମାନେ ସୁଖୀ ହୁଅ, କାରଣ ଏ ଯଜ୍ଞାନୁଷ୍ଠାନ କଲେ ତୁମ୍ଭେମାନେ ସମସ୍ତ କାମ୍ୟ ବସ୍ତୁ ପାଇପାରିବ। ଦେବତାମାନେ ଏ ଯଜ୍ଞ ଦ୍ୱାରା ଖୁସି ହୋଇ ତୁମମାନଙ୍କୁ ଖୁସି କରାଇବେ। ଏହିପରି ଭାବରେ ପରସ୍ପର ଖୁସି କରାଇବା ଦ୍ୱାରା ସମସ୍ତେ ସାଧାରଣ ସମୃଦ୍ଧି ଲାଭ କରିବେ। ଜୀବନରେ ଯାହା ସବୁ ଆବଶ୍ୟକ ତାହା ଯୋଗାଇବାର ଦାୟିତ୍ୱ ଦେବତାମାନଙ୍କୁ ଦିଆଯାଇଛି। ସେହି ଦେବତାମାନେ ମାନବର ଯଜ୍ଞାନୁଷ୍ଠାନରେ ଖୁସି ହୋଇ ମାନବକୁ ସମସ୍ତ ଆବଶ୍ୟକ ପଦାର୍ଥ ଯୋଗାନ୍ତି, କିନ୍ତୁ ଏସବୁ ଅବଦାନକୁ ଯେ ଦେବତାମାନଙ୍କୁ ନ ଦେଇ ନିଜେ ଉପଭୋଗ କରେ, ସେ ନିଶ୍ଚିତ ଭାବେ ଏକ ଚୋର ଅଟେ। ଭଗବାନଙ୍କର ଭକ୍ତଗଣ ସମସ୍ତ ପାପରୁ ମୁକ୍ତ, କାରଣ ଯଜ୍ଞ ନିମିତ୍ତ ଉତ୍ସର୍ଗୀକୃତ ଖାଦ୍ୟ ହିଁ ସେମାନେ ଗ୍ରହଣ କରନ୍ତି। ଅନ୍ୟମାନେ ଅର୍ଥାତ୍ ଯେଉଁମାନେ ନିଜର ଇନ୍ଦ୍ରିୟ ତୃପ୍ତି ନିମିତ୍ତ ଖାଦ୍ୟ ପ୍ରସ୍ତୁତ କରନ୍ତି, ସେମାନେ ସମସ୍ତେ ପାପ ହିଁ ଭୋଜନ କରନ୍ତି। ସମସ୍ତ ଜୀବ ଜୀବନ ଧାରଣ ନିମିତ୍ତ ଖାଦ୍ୟଶସ୍ୟ ଉପରେ ନିର୍ଭର କରନ୍ତି। ଖାଦ୍ୟଶସ୍ୟ ବର୍ଷା ଉପରେ ନିର୍ଭର କରନ୍ତି। ଯଜ୍ଞ କର୍ମ ଉପରେ ବର୍ଷା ନିର୍ଭର କରେ, ଅର୍ଥାତ୍ ଯଜ୍ଞାନୁଷ୍ଠାନ କଲେ ବର୍ଷା ହୁଏ ଏବଂ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କର୍ମରୁ ଯଜ୍ଞର ଉତ୍ପନ୍ନ। କ'ଣ କ'ଣ କରିବାକୁ ହେବ, ଅର୍ଥାତ୍ କର୍ତ୍ତବ୍ୟ କର୍ମ ବେଦରେ ବର୍ଣ୍ଣନା କରାଯାଇଛି ଏବଂ ବେଦ ପ୍ରତ୍ୟକ୍ଷ ଭାବରେ ପରମ ପୁରୁଷ ଭଗବାନଙ୍କ ଠାରୁ ପ୍ରକାଶିତ ହୋଇଅଛି। ଫଳତଃ ସର୍ବବ୍ୟାପକ ବ୍ରହ୍ମ ଶାଶ୍ୱତ ଭାବେ ଯଜ୍ଞରେ ହିଁ ପ୍ରତିଷ୍ଠିତ ହୋଇଅଛନ୍ତି। ହେ ମୋର ପ୍ରିୟ ଅର୍ଜୁନ, ଯେଉଁ ଲୋକ ବେଦ ନିର୍ଦ୍ଦିଷ୍ଟ ଯଜ୍ଞ କର୍ମ ନ କରେ, ସେ ବାସ୍ତବରେ ଏକ ପାପପୂର୍ଣ୍ଣ ଜୀବନଯାପନ କରେ। କାରଣ ଯେଉଁ ବ୍ୟକ୍ତି କେବଳ ଇନ୍ଦ୍ରିୟ ସୁଖରେ ଆନନ୍ଦ ଲାଭ କରେ, ସେ ବୃଥା ଜୀବନ ଧାରଣ କରେ। ଅବଶ୍ୟ ଯେ ଆତ୍ମାରେ ଆନନ୍ଦ ପାଏ, ଯେ ଆତ୍ମଜ୍ୟୋତି ଲାଭ କରିଛି, ଯେ ଆତ୍ମତୃପ୍ତ ବା ସନ୍ତୁଷ୍ଟ, ସେ ସବୁ କାମ କରିସାରିଛି, ତାର ଆଉ କିଛି ଦରକାର ନାହିଁ। ଯେ ଆତ୍ମାନୁଭୂତି ଲାଭ କରିଛି, ତାର କର୍ତ୍ତବ୍ୟ ସମ୍ପାଦନ କରି କୌଣସି ଉଦ୍ଦେଶ୍ୟ ସାଧନ କରିବାର ନାହିଁ କିମ୍ବା କର୍ତ୍ତବ୍ୟ ନ କରିବାର କୌଣସି କାରଣ ନାହିଁ କିମ୍ବା ଅନ୍ୟ କୌଣସି ଜୀବ ଉପରେ ନିର୍ଭର କରିବା ତାର କୌଣସି ଆବଶ୍ୟକତା ନାହିଁ। ତ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।